ସମସ୍ତ ଗୁରୁଜନମାନଙ୍କୁ ମୋର ଆନ୍ତରିକତାର ସହ ପ୍ରଣାମ। ମୋର ପରିଚୟ ନିର୍ମଳ ନାରାୟଣ ଦାସ। ସମସ୍ତଙ୍କୁ ଆଜି ଶ୍ରୀରାମନବମୀର ଅଭିନନ୍ଦନ ଜଣାଇ ମୋର କଥାର ସାଗରକୁ ପ୍ରାରମ୍ଭ କରୁଛି। ଯଦି ମୋର କୌଣସି ବାକ୍ୟରେ ତ୍ରୁଟି ରହିଯାଏ, ତେବେ ସହୃଦୟରୁ ତ୍ରୁଟି ମାର୍ଜନା କରିବେ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। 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 ପ୍ରଥମେ ଗୋଟେ ଶ୍ଲୋକରୁ ଆରମ୍ଭ କରିମି। ସତ୍ୟେନ ଧାର୍ୟତେ ପୃଥ୍ୱୀ, ସତ୍ୟେନ ତପତେ ରବି, ସତ୍ୟେନ ବାୟୁଶ୍ଚ ସର୍ବଂ ସତ୍ୟଂ ପ୍ରତିଷ୍ଠିତ। ଅର୍ଥାତ୍ ସତ୍ୟ ଉପରେ ପୃଥିବୀ ପ୍ରତିଷ୍ଠିତ। ସତ୍ୟ ଥିବାରୁ ସୂର୍ଯ୍ୟ ଉତ୍ତାପ ପ୍ରଦାନ କରୁଛନ୍ତି। ସତ୍ୟ ଦ୍ୱାରା ବାୟୁ ବା ପବନ ବହୁଛି। ଏହିପରି ଜଗତରେ ଯାହା ସବୁ ହେଉଛି, ସବୁ ସତ୍ୟ ଉପରେ ଆଧାରିତ। ସତ୍ୟ ଥିବାରୁ ଆଜି ଶ୍ରୀରାମ ନବମୀ ପାଳନ ହେଉଛି। ସତ୍ୟ ଥିବାରୁ ଆଜି ଏଠାରେ ଭିଡ଼ ହୋଇଛି। ସତ୍ୟ ଥିବାରୁ ଶ୍ରୀରାମ ରାବଣଙ୍କୁ ବଧ କରିଥିଲେ। ସତ୍ୟ ଥିବାରୁ ଆଜି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ। ତେଣୁ ପୃଥିବୀରେ ଯାହା ସବୁ ଘଟୁଛି, ସବୁ ସତ୍ୟ ଉପରେ ଆଧାରିତ। ବାଲ୍ମୀକି ନାମରେ ଜଣେ ଋଷି ଥିଲେ। ଦିନେ ସେ ନଈକୂଳରେ ବୁଲୁ ବୁଲୁ ବଗ ଓ ବଗୁଲିକୁ ଗଛ ଡାଳରେ ବସିଥିବାର ଦେଖିଲେ। ଏହି ସମୟରେ ଗୋଟିଏ ବାଣୁଆ କୁଆଡ଼ୁ ଆସି ବଗଟିକୁ ଶରେ ମାରିଦେଲା। ବଗଟି ତଳେ ପଡ଼ି ଛଟପଟ ହେଉଥାଏ। ବଗୁଲିଟି ତାକୁ ଚାହିଁ କାନ୍ଦୁଥାଏ। ଋଷି ଏହା ଦେଖି ସହିପାରିଲେ ନାହିଁ। ସେ ବହୁତ ଦୁଃଖ କଲେ। ତାଙ୍କ ପାଟିରୁ ପଦେ ଗୀତ ଆପେ ବାହାରିଗଲା। ଅଳ୍ପ ଦିନ ପରେ ସେ ଗୀତରେ ରାମାୟଣ କାବ୍ୟ ଲେଖିଲେ। ଭାରତର ପର୍ବପର୍ବାଣି, ଓଷାବ୍ରତ ଓ ଯାନିଯାତ୍ରା ଗୁଡ଼ିକ ତିଥି, ବାର, ନକ୍ଷତ୍ର, କୃଷିକର୍ମ, ଦେବଦେବୀ, ଶାସ୍ତ୍ରୀୟ କାହାଣୀ, ଲୋକକଥା, ଆନନ୍ଦ ମହୋତ୍ସବ ଏବଂ ମନୁଷ୍ୟଙ୍କ ଜନ୍ମ ଏବଂ ମୃତ୍ୟୁ ଉପରେ ପର୍ଯ୍ୟବସିତ। ତନ୍ମଧ୍ୟରୁ ଶ୍ରୀରାମନବମୀ ଭଗବାନ ଶ୍ରୀରାମଙ୍କର ଜନ୍ମତିଥି ଅବସରରେ ପାଳନ କରାଯାଏ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଶ୍ରୀରାମ ନବମୀ ପଡ଼ିଥାଏ। ଏହି ପର୍ବ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା କୌଣସି ନିର୍ଦ୍ଦିଷ୍ଟ ଭାଷାଭାଷୀ ଲୋକଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ବ୍ୟାପକ ପ୍ରଚାର ଓ ପ୍ରସାର ଫଳରେ ଏହା ପୃଥିବୀର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ଦେଖାଯାଏ। ଶ୍ରୀରାମନବମୀ ଭଗବାନ ଶ୍ରୀରାମଙ୍କର ପୁଣ୍ୟ ପ୍ରକଟନ ଦିବସ। ଯେତେବେଳେ ବଳବାନ, ଦର୍ପୀ, ଦୁରାଚାରୀ ଦୁଷ୍ଟ ଦାନବଙ୍କର ଅତ୍ୟାଚାରରେ ଦେବତା, ଋଷିଗଣ ଓ ଗନ୍ଧର୍ବମାନେ ଭୟଭୀତ ଏବଂ ମାତା ବସୁଧା ଦୁଷ୍ଟମାନଙ୍କର ପାପ କାର୍ଯ୍ୟର ଭାରରେ ଅତ୍ୟନ୍ତ ପୀଡ଼ିତ ହେଲେ, ସେହି ଦୁଃଖର ନିରାକରଣ ନିମନ୍ତେ ଦେବତା, ଋଷି ଓ ଗନ୍ଧର୍ବମାନେ ଅନନ୍ୟୋପାୟ ହୋଇ ଜଗତପତି ବିଷ୍ଣୁଙ୍କୁ ସ୍ତୁତି କରି କହିଲେ, "ହେ ଦୁଷ୍ଟ ସଂହାରକ ପ୍ରଭୁ! ଦୁର୍ଦ୍ଧର୍ଷ ରାବଣ ନାମକ ପ୍ରବଳ ପ୍ରତାପୀ ରାକ୍ଷସ ଅସହ୍ୟ ଅତ୍ୟାଚାରରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବିଶେଷ ଭାବରେ ଶାସିତ ହେଉଅଛି। ଶକ୍ତି ମଦରେ ମତ୍ତ ହୋଇ ରାକ୍ଷସ ଦେବତା, ଗନ୍ଧର୍ବ, ଦେବତା ପ୍ରଭୃତି କ୍ଷତି କରୁଅଛି। ଭଗବାନ ବ୍ରହ୍ମାଙ୍କ ବର ଅନୁସାରେ ମନୁଷ୍ୟ ଭିନ୍ନ ଅନ୍ୟ ହସ୍ତରେ ବିନାଶ ସମ୍ଭବ ନଥିବାରୁ ଅଖିଳ ଲୋକର ସମୂହ କଲ୍ୟାଣ ସାଧନ ଉଦ୍ଦେଶ୍ୟରେ ଆପଣଙ୍କୁ ଅନୁରୋଧ କରୁଅଛୁ, ଆପଣ ଧରାପୃଷ୍ଠରେ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ସକଳ ଲୋକର ପୀଡ଼ା ପ୍ରଦାନ କରି ସେହି ଜଗତର କଣ୍ଟକ ତୁଲ୍ୟ ଦୁର୍ଦ୍ଦାନ୍ତ ରାବଣକୁ ଆପଣ ଅଚିରେ ସଂହାର କରନ୍ତୁ। ଏହି ଚରମ ଦୁର୍ଦ୍ଦଶା କାଳରେ ପ୍ରଭୁ, ଆପଣ ହିଁ ଆମ୍ଭମାନଙ୍କର ଏକମାତ୍ର ଭରସା।" ଦେବତାମାନଙ୍କର ସେ ଅକୁଳ ସ୍ତବ ଓ ପ୍ରାର୍ଥନା ଶ୍ରବଣ କରି ଅଖିଳ ଜଗତର ସ୍ରଷ୍ଟା ଭଗବାନ ବିଷ୍ଣୁ ଆଶ୍ୱାସନା ପ୍ରଦାନ କରି କହିଲେ, "ତୁମମାନଙ୍କର କଲ୍ୟାଣ ସାଧନ ନିମନ୍ତେ ତ୍ରିଭୁବନର ପରମ ଶତ୍ରୁ ରାକ୍ଷସ ରାବଣକୁ ତାର ପୁତ୍ର, ପୌତ୍ର, ଜ୍ଞାତି, ବନ୍ଧୁ ଓ ଅନୁଚର ବର୍ଗଙ୍କ ସହ ମୁଁ ସମୂଳେ ସଂହାର କରିବି ଏବଂ ସେଥି ନିମନ୍ତେ ମୁଁ ମର୍ତ୍ତ୍ୟରେ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରିବି ଓ ମର୍ତ୍ତ୍ୟରେ ଅବସ୍ଥାନ ଗ୍ରହଣ କରି ପୃଥିବୀକୁ ପାଳନ କରିବି।" ଅଯୋଧ୍ୟାର ରାଜା ଦଶରଥଙ୍କ ରାଣୀ କୌଶଲ୍ୟାଙ୍କ ଗର୍ଭରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଚୈତ୍ର ମାସ ନବମୀ ତିଥି ପୁନର୍ବସୁ ନକ୍ଷତ୍ରରେ କର୍କଟ ଲଗ୍ନରେ ପ୍ରକଟିତ ହେଲେ। ଶ୍ରୀରାମ ଅଯୋଧ୍ୟାରେ ଶ୍ରୀରାମଙ୍କର ଜନ୍ମୋତ୍ସବ ଅନୁଷ୍ଠିତ ହେଲା। ଏହି ସମୟରେ ଶ୍ରୀରାମଙ୍କ ଅନୁଜ ଭାବେ ରାଣୀ କୈକେୟୀଙ୍କ ଗର୍ଭରୁ ଭରତ, ରାଣୀ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ, ଶତ୍ରୁଘ୍ନ ଭୂମିଷ୍ଠ ହୋଇଥିଲେ। ଏହା ଥିଲା ଶ୍ରୀରାମନବମୀର ଆଦ୍ୟ ପାଳନୋତ୍ସବ। ଏହି ଦିନ ପରମ ଶ୍ରଦ୍ଧା ଓ ସମ୍ମାନର ସହିତ ପ୍ରତିବର୍ଷ ପାଳିତ ହୋଇଆସୁଛି। ଶ୍ରୀରାମନବମୀ ଭଗବାନ ବ୍ରତ ବିଭିନ୍ନ ସ୍ଥାନରେ ଯଥାବିଧି ମର୍ଯ୍ୟାଦାର ସହିତ ପାଳନ କରାଯାଏ। ପ୍ରତିବର୍ଷ ଏହି ଦିନ ବ୍ରତଧାରୀମାନେ ନିଜ ନିଜର ଗୃହାଙ୍ଗନକୁ ଧୌତ ଓ ପରିଷ୍କାର କରି ପତ୍ର ପୁଷ୍ପରେ ସୁଶୋଭିତ କରି ରଖିଥାନ୍ତି। ଏବଂ